ତେତେଲି ବାତ୍ୟା ଉପରେ ଲଗାଣ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲାର ହଜାର ହଜାର ହେକ୍ଟର ଜମିର ଫସଲ ନଷ୍ଟ ହୋଇଯାଇଛି। ଫସଲ ଉଜୁଡ଼ି ଯାଇଥିବା ବେଳେ କେମିତି ପରିବାର ଚଳାଇବେ ତାକୁ ନେଇ ଚିନ୍ତାରେ ଚାଷୀକୁଳ। ସେବେଳେ ତୁରନ୍ତ ଫସଲ ଆକଳନ କରାଯାଇ କ୍ଷତିପୂରଣ ଦାବିରେ ଶତାଧିକ ଚାଷୀ ପୁରୁଷୋତ୍ତମପୁର ବ୍ଲକ ଘେରାଉ କରିଛନ୍ତି। ବରଗାଁ ଓ ଭୀମପୁର ପଞ୍ଚାୟତର ଚାଷୀ ବ୍ଲକ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିସହ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରି ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।